ଜୀବନରେ ଭଲ ସମୟ ଆସିବା ପୂର୍ବରୁ ତୁଳସୀର ଗଛ ଆମକୁ ତିନୋଟି ମହତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ଏହି ସଂକେତକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ତୁଳସୀ ମାତା ଆମର ଆଗକୁ ଆସୁଥିବା ସଂକଟ ବିଷୟରେ ବି ସୂଚନା ଦେଇଥାଏ। ଯେବେ କିଛି ଅଶୁଭ ହେବାକୁ ଥାଏ ତେବେ ବି ତୁଳସୀର ଗଛ ଆମକୁ ସଂକେତ ଦେଇଥାଏ ଏବଂ ଭଲ ସମୟ ଆସିବା ପୂର୍ବରୁ ବି ତୁଳସୀର ଗଛ ବିଶେଷ ପ୍ରକାରର ସଂକେତ ଦେଇଥାଏ। ବନ୍ଧୁଗଣ, ଭଗବାନ ବିଷ୍ଣୁ ଦେବୀ ବୃନ୍ଦାଙ୍କୁ ଏହି ବରଦାନ ଦେଇଥିଲେ କି ସମସ୍ତ ସଂସାରରେ ତୁଳସୀ ରୂପରେ ତାଙ୍କର ପୂଜା କରାଯିବ ଏବଂ ବର୍ଷରେ ଥରେ ତୁଳସୀ ଏବଂ ଶାଳଗ୍ରାମର ବିବାହ କରାଯିବ। ଏଥିପାଇଁ ହିନ୍ଦୁ ଧର୍ମଶାସ୍ତ୍ରରେ ତୁଳସୀକୁ ହରିବଲ୍ଲଭ କୁହାଯାଇଥାଏ, ଅର୍ଥାତ୍ ତୁଳସୀ ଶ୍ରୀହରିଙ୍କର ଅତି ପ୍ରିୟ ହୋଇଥାଏ। ତୁଳସୀ ଏକ ପ୍ରକାରରେ ମା ଲକ୍ଷ୍ମୀଙ୍କର ରୂପ ମାନାଯାଇଥାଏ। ଏହି କାରଣରୁ ଏହାର ହିନ୍ଦୁ ଧର୍ମରେ ବହୁତ ଅଧିକ ମହତ୍ତ୍ୱ ରହିଅଛି। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀର ଗଛ ଥାଏ, ଯେଉଁଠାରେ ନିତ୍ୟ ତୁଳସୀର ପୂଜା କରାଯାଇଥାଏ, ସେହି ଘରର ବିନାଶ କେବେ ବି ହୋଇନଥାଏ। ଘରର ସାମ୍ନାରେ ତୁଳସୀ ରହିବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ଶକ୍ତିଗୁଡ଼ିକ ଘରଠୁ ଦୂରରେ ରହିଥାନ୍ତି। ତୁଳସୀର ଗଛ କୌଣସି ସାଧାରଣ ଗଛ ନୁହେଁ, ଏହା ଏକ ଅତ୍ୟନ୍ତ ପବିତ୍ର ଗଛ ହୋଇଥାଏ, ଯିଏକି ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଏହାକୁ ଘରର ଅଗଣାରେ ଅଥବା ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବା ଉଚିତ। ଶାସ୍ତ୍ରରେ ତୁଳସୀର ଗଛକୁ ଲଗାଇବାର କେତେ ମହତ୍ୱପୂର୍ଣ୍ଣ ନିୟମ ବତାଯାଇଛି। କେତେ ଲୋକ ଜଣା ଅଜଣତାରେ ତୁଳସୀର ଗଛ ଲଗାଇବା ସମୟରେ କେତେ ସବୁ ଭୁଲ କରିଥାନ୍ତି, ଯାହାର ଅଶୁଭ ପ୍ରଭାବ ତାଙ୍କୁ ଭୋଗିବାକୁ ପଡ଼ିଥାଏ। ତୁଳସୀର ଗଛ ଲଗାଇବା ସମୟରେ ଶାସ୍ତ୍ରରେ ଥିବା ମହତ୍ୱପୂର୍ଣ୍ଣ ନିୟମର ପାଳନ କରିବା ଉଚିତ, ଅନ୍ୟଥା ତୁଳସୀ ମା ରୁଷ୍ଟ ହୋଇଯାଇଥାନ୍ତି। କେତେ ଲୋକ ତୁଳସୀର ଗଛକୁ କୌଣସି ବି ପୁରୁଣା ପଥରର ବା ଧାତୁର କୁଣ୍ଡରେ ଲଗାଇ ଦେଇଥାନ୍ତି। ଏମିତି କେବେ ବି କରିବା ଉଚିତ ନୁହେଁ। ତୁଳସୀର ଗଛକୁ ସର୍ବଦା ହିଁ ମାଟିର କୁଣ୍ଡରେ ଲଗାଇବା ଉଚିତ। କେତେ ଲୋକ ତୁଳସୀର ଗଛକୁ ଗନ୍ଧିଆ ସ୍ଥାନରେ ଲଗାଇ ଦେଇଥାନ୍ତି, ଯାହାଦ୍ୱାରା ତୁଳସୀ ମାଙ୍କର ଅପମାନ ହୋଇଥାଏ। ଏହାକୁ ଶାସ୍ତ୍ରରେ ବହୁତ ହିଁ ଅଶୁଭ ମାନାଯାଇଥାଏ। ତୁଳସୀକୁ ଗନ୍ଧିଆ ଅପରିଷ୍କାର ସ୍ଥାନରେ ଅଥବା ନାଳି ସ୍ଥାନରେ ଲଗାଇବା ଦ୍ୱାରା ଘରର ମୁଖିଆଙ୍କ ଉପରେ ସଙ୍କଟ ଆସିଥାଏ। ଘରର ସଦସ୍ୟଙ୍କର ଶରୀର ସର୍ବଦା ଖରାପ ରହିଥାଏ। ପିଲାମାନଙ୍କୁ ଜୀବନରେ ସଫଳତା ମିଳିନଥାଏ। ଏଥିପାଇଁ ତୁଳସୀର ଗଛକୁ ସର୍ବଦା ଭୂମିଠାରୁ ଉପରେ ଏବଂ ସ୍ୱଚ୍ଛ ସ୍ଥାନରେ ରଖିବା ଉଚିତ ଏବଂ ତାଙ୍କର ନିତ୍ୟ ପୂଜା କରିବା ଦରକାର। ଶାସ୍ତ୍ର ଅନୁସାରେ ତୁଳସୀର ଗଛ ଆମକୁ କେତେ ପ୍ରକାରର ମହତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ଏହି ସଂକେତ ଆମର ଭବିଷ୍ୟତ ସହିତ ଯୋଡ଼ି ହୋଇ ରହିଥାଏ। ତୁଳସୀର ଗଛ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଗଛ ହୋଇଥାଏ। ଏହା ବାତାବରଣରେ ମହଜୁଦ ନକାରାତ୍ମକ ଉର୍ଜାକୁ ଅନୁଭବ କରିଥାଏ। ଘର ଉପରକୁ ଆସିବାକୁ ଥିବା କୌଣସି ସଂକଟ ଅଥବା ବିପଦର ସନ୍ଦେଶ ବି ଆମକୁ ତୁଳସୀର ଗଛ ଦ୍ୱାରା ପ୍ରାପ୍ତ ହୋଇପାରେ। ତା ସହିତ ଜୀବନରେ କିଛି ଭଲ ହେବାର ଥିଲେ, କୌଣସି ଶୁଭ ସମାଚାର ମିଳିବାକୁ ଥିଲେ, ଧନର ପ୍ରାପ୍ତି ହେବାକୁ ଥିଲେ ଏହି ତୁଳସୀର ଗଛ ଆମକୁ ସଂକେତ ଦେଇଥାଏ। ଏଥିପାଇଁ ଆମକୁ ନିତ୍ୟ ତୁଳସୀର ଗଛର ନିରୀକ୍ଷଣ କରିବା ଉଚିତ। ବ୍ରହ୍ମ ବଲ୍ଲର୍ଥ ପୁରାଣରେ ତୁଳସୀର ମହତ୍ତ୍ୱ ବିଷୟରେ କୁହାଯାଇଛି। ଶ୍ରୀକୃଷ୍ଣ କହିଥାନ୍ତି, ଯେଉଁ ମନୁଷ୍ୟ ତୁଳସୀର ପୂଜା କରିଥାଏ ତାଙ୍କର କେବେ ବି ଦୁର୍ଗତି ହୋଇନଥାଏ ଏବଂ ତାଙ୍କୁ ମୃତ୍ୟୁ ପରେ ନରକକୁ ଯିବାକୁ ପଡ଼ିନଥାଏ। ଯେଉଁ ଘରର ସାମ୍ନାରେ ତୁଳସୀର ଗଛ ଥାଏ, ସେହି ଘରେ କେବେ ବି ଭୂତ ପ୍ରେତ ତଥା ପିଶାଚ ପ୍ରବେଶ କରିନଥାନ୍ତି। ଏହି କାରଣରୁ ଶାସ୍ତ୍ରରେ ଘର ସାମ୍ନାରେ ତୁଳସୀର ଗଛ ଲଗାଇବାର ବିଧାନ ରହିଅଛି। ତ ଚାଲନ୍ତୁ ଜାଣିନେବା ତୁଳସୀ ଗଛ ଦ୍ୱାରା ମିଳୁଥିବା ଶୁଭ ଅଶୁଭ ସଂକେତ ବିଷୟରେ। ସବୁଠୁ ପ୍ରଥମ କଥା ହେଲା ତୁଳସୀ ଗଛ ଶୁଖିଯିବା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଘର ସାମ୍ନାରେ ଲଗାଯାଇଥିବା ତୁଳସୀର ଗଛ କେବେ ବି ନ ଶୁଖିବା ଉଚିତ। ତୁଳସୀର ଗଛ ଶୁଖିବା ବହୁତ ହିଁ ଅଶୁଭ ମାନାଯାଇଥାଏ। ତୁଳସୀର ଗଛକୁ ଶୁଖିବାରୁ ବଞ୍ଚାଇବା ପାଇଁ ଉପାୟ କରିବା ଉଚିତ ଏବଂ ତାକୁ ନିତ୍ୟ ଜଳ ଦେବା ଉଚିତ। ତୁଳସୀ ଗଛର ଦେଖାଶୁଣା ବହୁତ ଭଲ ଭାବରେ କରିବା ଉଚିତ। ତୁଳସୀରେ କେବେ ବି ଅପରିଷ୍କାର ପାଣି ନ ଢାଳିବା ଉଚିତ। ତୁଳସୀର ଆଖପାଖ କେବେ ବି ଅପରିଷ୍କାର ରଖନ୍ତୁ ନାହିଁ। ଏମିତି କେତେ କାରଣରୁ ତୁଳସୀ ଗଛ ଶୁଖିବାକୁ ଲାଗିଥାଏ। ଯଦି ତୁଳସୀ ଗଛର ଭଲ ଭାବରେ ଦେଖାଶୁଣା କରାଯାଏ ତ ସେ କେବେ ବି ଶୁଖି ନଥାଏ। କିନ୍ତୁ କେତେ ସବୁ ପ୍ରୟାସ କରିବା ପରେ ମଧ୍ୟ ତୁଳସୀର ଗଛ ଅଚାନକ ଶୁଖିବାକୁ ଲାଗିଥାଏ। ତୁଳସୀର ଗଛ ମୃତ ଦେଖାଯିବାକୁ ଲାଗିଥାଏ। ଏହା ଆପଣଙ୍କର ଘର ଉପରେ ଆସିବାକୁ ଥିବା କୌଣସି ବଡ଼ ବିପଦର ସଂକେତ ହୋଇଥାଏ। କୌଣସି କାରଣରୁ ଆପଣଙ୍କର ସମ୍ପୂର୍ଣ୍ଣ ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କୁ ବ୍ୟାପାରରେ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ତୁଳସୀର ଗଛ ଅଚାନକ ଶୁଖିବାକୁ ଲାଗେ ତ ସାବଧାନ ହୋଇଯିବା ଦରକାର। ଏମିତିରେ ଆପଣଙ୍କୁ ସେହି ଗଛକୁ ତୁରନ୍ତ ବାହାର କରି କୌଣସି ନଦୀରେ ପ୍ରଭାବିତ କରିଦେବା ଉଚିତ ଏବଂ ସେହି ସ୍ଥାନରେ ନୂଆ ତୁଳସୀର ଗଛ ଲଗାଇବା ଉଚିତ। ଶୁଖିଯାଇଥିବା ତୁଳସୀର ଗଛ ଘରର ସାମ୍ନାରେ କେବେ ବି ରଖିବା ଉଚିତ ନୁହେଁ। ଯଦି ଆପଣ କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି ତ ଗୋଟିଏ ମାଟିରେ ଜଳ ଭରି କରି
ତୁଳସୀ ଗଛ ପାଖରେ ରଖନ୍ତୁ। ଦ୍ୱିତୀୟ କଥା ହେଲା ତୁଳସୀ ଗଛ ପାଖରେ ଅନ୍ୟ ଗଛ ଗୁଡ଼ିକର ଉଠିବା। ଯଦି ଆପଣଙ୍କର ଘରର ତୁଳସୀ ଗଛର ଆଖପାଖରେ ଅନ୍ୟ ଛୋଟ ଛୋଟ ଗଛ ଉଠିବାକୁ ଲାଗିଥାଏ ତ ଏହା ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କର ଘରେ ଖୁସି ଆସିବାର ସଂକେତ ହୋଇଥାଏ। ଆପଣଙ୍କୁ ଅନେକ ମାର୍ଗରୁ ଧନର ପ୍ରାପ୍ତି ହେବ ଅଥବା ଆପଣଙ୍କର ବ୍ୟାପାରରେ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଘର ସାମ୍ନାରେ କୌଣସି ତୁଳସୀର ଗଛ ନିଜେ ନିଜେ ହିଁ ଉଠି ଯାଇଥାଏ ତ ଆପଣଙ୍କର ଘରେ ସାକ୍ଷାତ ମା ଲକ୍ଷ୍ମୀ ପ୍ରବେଶ କରିଛନ୍ତି ଏମିତି ବୁଝିଯିବା ଦରକାର। ଯେଉଁଠାରେ ମା ଲକ୍ଷ୍ମୀ ସ୍ୱୟଂ ଚାଲିକରି ଆସିଥାନ୍ତି ସେଠାକାର ଗଛଲତା ନିଜେ ନିଜେ ହରାଭରା ହୋଇଯାଇଥାନ୍ତି। ତୃତୀୟ ସଂକେତ ଅଟେ ତୁଳସୀର ହରାଭରା ପତ୍ର ନିଜେ ନିଜେ ହିଁ ଛିଡ଼ିକି ପଡ଼ିଯିବା। ଯଦି ଆପଣଙ୍କର ଘରେ ତୁଳସୀର ଗଛ ହରାଭରା ହେବା ସତ୍ତ୍ୱେ ବି ତୁଳସୀର ପତ୍ର ନିଜେ ନିଜେ ହିଁ ପଡ଼ିବାକୁ ଲାଗିଯାଏ ତ ଏହାକୁ ଏକ ଅଶୁଭ ସଂକେତ ମାନାଯାଇଥାଏ। କିନ୍ତୁ ଯଦି ପତ୍ର ହଳଦିଆ ହୋଇକରି ଝଡ଼ିବାକୁ ଲାଗେ ତ ଏହାକୁ ପ୍ରାକୃତିକ ବୁଝାଯାଇଥାଏ। କିନ୍ତୁ ହରାଭରା ପତ୍ର ଗୁଡ଼ିକର ଝଡ଼ିବା ଅଶୁଭ ମାନାଯାଇଥାଏ। ଏହା ସଂକେତ ଦେଇଥାଏ କି ମା ଲକ୍ଷ୍ମୀ ଆପଣଙ୍କର ଉପରେ ରୁଷ୍ଟ ଅଛନ୍ତି। ତୁଳସୀର ହରାଭରା ପତ୍ର ଝଡ଼ିବାକୁ ଲାଗେ ତ ବୁଝିଯାଆନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କର ଘର ଛାଡ଼ି ଚାଲି ଯାଉଛନ୍ତି, ଯାହାଦ୍ୱାରା ଘରେ ଦୁଃଖ ଦରିଦ୍ରତାର ବାସ ହେବାକୁ ଲାଗିଥାଏ। ଘରେ ଅଚାନକ ହିଁ ଅଶାନ୍ତି ଏବଂ କ୍ଲେଶର ବାତାବରଣ ନିର୍ମାଣ ହେବାକୁ ଲାଗିଥାଏ। ଯଦି ଘରେ ତୁଳସୀର ଗଛ ଅଛି ତ ଘରେ କେବେ ବି ମାଂସ ମଦିରାର ସେବନ ନ କରିବା ଉଚିତ। ଏହାଦ୍ୱାରା ତୁଳସୀ ମାତା ରୁଷ୍ଟ ହୋଇଯାଇଥାନ୍ତି। ଘରର ବାତାବରଣ ଯେତେ ନକାରାତ୍ମକ ହୋଇଥାଏ ସେତେ ସେତେ ତୁଳସୀର ଗଛ ମରିବାକୁ ଲାଗିଥାଏ। ଚତୁର୍ଥ ସଂକେତ ତୁଳସୀର ଗଛ ପାଖକୁ ଜନ୍ଦା ପିମ୍ପୁଡ଼ି ଆସିବା। ଯଦି ଆପଣଙ୍କର ଘର ସାମ୍ନାରେ ଲାଗିଥିବା ତୁଳସୀର ଗଛର କୁଣ୍ଡରେ ଅଚାନକ ହିଁ ଜନ୍ଦା ପିମ୍ପୁଡ଼ି ଆସିବାକୁ ଲାଗିଯାଆନ୍ତି ଏହା ଶୁଭ ସଂକେତ ତ ହୋଇଥାଏ। କିନ୍ତୁ ତୁଳସୀ ଗଛରେ ଅନ୍ୟ କୀଟପତଙ୍ଗ ଲାଗିବାକୁ ଅଶୁଭ ସଂକେତ ମାନାଯାଇଥାଏ। ତୁଳସୀର ଗଛ ଉପରେ ବୁଢ଼ିଆଣୀ ଜାଲ ହେବା ଧନ ନାଶର ସୂଚନା ଦେଇଥାଏ। ଏହାକୁ ତୁରନ୍ତ ହଟାଇ ଦେବା ଉଚିତ। ତୁଳସୀ ଉପରେ ବୁଢ଼ିଆଣୀ ଜାଲ ହେଉଛି ମାନେ ଆପଣଙ୍କର ଧନ ଚୋରି ହେବାର ସଂକେତ ଦେଇଥାଏ। ପଞ୍ଚମ ସଂକେତ ତୁଳସୀ ଗଛ ହରାଭରା ରହିବା। ଯଦି ଆପଣଙ୍କର ତୁଳସୀର ଗଛ ସର୍ବଦା ହରାଭରା ରହିଥାଏ, ସେଥିରେ ମଞ୍ଜି ଆସିଥାଏ ଏବଂ ଗଛ ବହୁତ ହିଁ ସୁନ୍ଦର ଦେଖାଯିବାକୁ ଲାଗେ ତ ଏହା ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଯେତେ ତୁଳସୀର ଗଛ ସୁନ୍ଦର ଏବଂ ହରାଭରା ଦେଖାଯିବ ସେତେ ହିଁ ଆପଣଙ୍କର ପରିବାର ସୁଖୀ ଏବଂ ସମୃଦ୍ଧ ରହିବ। ଘରର ବାହାରେ ଲାଗିଥିବା ତୁଳସୀର ଗଛକୁ ଦେଖିକରି ହିଁ ଆପଣ ଅନୁମାନ ଲଗାଇ ପାରିବେ କି ସେହି ଘରର ବାତାବରଣ କେମିତି ଅଛି। ଯଦି ଘରର ବାତାବରଣ ପବିତ୍ର ଅଛି, ଘରେ ଭଲ ସଂସ୍କାର ବାଲା ଲୋକ ରହୁଛନ୍ତି, ତେବେ ତାଙ୍କର ତୁଳସୀର ଗଛ ସର୍ବଦା ହିଁ ହରାଭରା ରହିଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କର ଘରେ ତୁଳସୀର ଗଛ ଅଛି ତ ତାର ଭଲ ଭାବରେ ଯତ୍ନ ନିଅନ୍ତୁ। ତୁଳସୀ ମା ଆପଣଙ୍କୁ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ବୃନ୍ଦାବତୀ